ଇନଷ୍ଟାଗ୍ରାମ ରେ ଗୋଟେ ଗାର୍ଲସ ହଷ୍ଟେଲ କରିକି ବଇଛି। ଗାର୍ଲସ ହଷ୍ଟେଲ ଏଠି ବହୁତ ବଡ଼ ଖୁଲାସା ହେବାକୁ ଯାଉଛି ବିଭାସଙ୍କର ସେ ଯେଉଁ ବିଧବା ରୂପଟା ଏବେ ଦେଖାଉଛନ୍ତି ଆକ୍ଚୁଆଲି ବିଧବା ନୁହଁ ବହୁତ ଜଣଙ୍କର କେତେ ଜଣ ଦେଖିବୁ ଜାଗରରେ କେତେ ଜଣଙ୍କର ମାନେ ପ୍ରାଇସ୍ ଥିବ ଯେ ବିବାସ ମତେ ମିଳିଯାଉ ଭାଇ ବିବାସ ମୁହଁଟାକୁ ଟିକେ ଦେଖେଇଦିଅ ବିବାସ କେତେ କାହାକୁ ମିଳିବ କାହିଁ ମିଳିବ ଗାର୍ଲସ ହଷ୍ଟେଲ ଦେଖୁନୁ ତାର ଇନଷ୍ଟାଗ୍ରାମର ଡିଏମ୍ ଇନଷ୍ଟାଗ୍ରାମଟା ଟିକେ ଦେଖ କଣ ଗର୍ଲସ ହଷ୍ଟେଲ ତ ଗର୍ଲସ ହଷ୍ଟେଲ ଗର୍ଲସ ହଷ୍ଟେଲ ନା ଆଣ୍ଟି ମାନଙ୍କର ହଷ୍ଟେଲ ସେଇଟା ଆଇ ଜଷ୍ଟ ୱାଣ୍ଟ ଟୁ ନୋ ନା ଆଣ୍ଟି ଲଭର ସେ ନୁହେଁ ନା ଇଟ୍ସ ଅଲ୍ ଫେକ୍ What? That's not true. ଓଡ଼ିଆରେ କହିପାରିବ ସେଇଟା ସତ ନୁହେଁ ଏହା ସମ୍ପୂର୍ଣ୍ଣ ମିଥ୍ୟା ଓ ଭିତ୍ତିହୀନ କଥା ଆଉ ମନ ଗଢ଼ା କାହାଣୀ ବିବାହ ଯାହା କହିଲା ଏବେ ସେଇଆ ତ ଏ ଯୋଉ ନଜରରେ ନଜର ତମ ଦି ଜଣଙ୍କର ମିଶୁଛି ଯୋଉ ଭଲ ଗୋଟେ ଆଙ୍ଗେଲ କ୍ରିଏଟ ହବ ଏଇଠି ଇନଷ୍ଟାଗ୍ରାମ ଦେଖେଇ ଦେବି କଣ ଦେଖା ଇନଷ୍ଟାଗ୍ରାମ ଦେଖେଇ ବସି ଆଇଡି ପାସୱାର୍ଡ ବି ଦେଇ ଦଉଛି ସମସ୍ତେ ଚଲାନ୍ତୁ ପବ୍ଲିକ ଯୋଉଟା ନାହିଁ ସେଟା କରିଦେବେ ପୁଣି ଏଥିରେ ତାହେଲେ କଣ ଭାଲେଣ୍ଟାଇନ୍ସ ଡେ ସେଲିବ୍ରେସନ କରିବନି ତୁ ଡାଇରେକ୍ଟ ଆମ କରିବୁ ମାସ ପରେ କରିବୁ ମାସ ପରେ କରିବୁ ନିଜକୁ ଚକଲେଟ୍ ସେଲୋ ଆଉ କଣ ଯାହା ବି ଲାଷ୍ଟକୁ ନିଜ ସହିତ ଡିନର କରିବୁ ନା ଡିନରରେ ଗଲା ମୁଁ ଯିବା ଖାଇବା ଜିନିଷ ହେଇଥିବ ଡିନର ଗଲେ ମୁଁ ଭାଲେଣ୍ଟାଇନ୍ ହବାକୁ ପଡ଼ିବ ନା ଛି ମୁଁ ତତେ ଭାଲେଣ୍ଟାଇନ୍ ବନେଇ ପାରିବିନି ତେଣୁ ମୁଁ ନିଜ ସହିତ ନାଇଁ ଆମେ ତତେ ବି ବନେଇ ପାରିବି ଏଇଥର ଯୋଉ ଜାଗାରେ କରିଥିଲୁ ମା ବେକାର ହେଇଥିଲା